তো হে গাইস, গুড মর্নিং। বহুত দিন পর গোটে নয় ব্লগ আসলি, পুরা লাগালাগ 10 দিন হল ব্লগ আসুনি। এবে অবজর্ভ করতে বহুত দিন পর ব্লগ আসছে, কারণ না এবার কন্টেন্ট মিললে এতে। আউ এবে প্লস টু সেকেন্ড ইয়ার, ঠিক আছে, প্লস টু ফার্স্ট ইয়ার, সরি, প্লস টু ফার্স্ট ইয়ার কুকুড়া আন্ডার জয়নিং মধ্যে হইলি মু পরদিন যাই, কিন্তু ব্লগ বনাইলি নি, কারণ না বেলে এলাও করিনি। আউ এবে ব্লগ বনাই এত টপিক মিললে সেটি আমি ব্লগ বনাউনি, তো আজি ব্লগটা আজি স্টার্ট করছি। মামুর পড়াইলি এবে একা টাইলে না, তো গাঁ যে ভালো আছে সেটা মামুর পড়াইছি। ବେଡ଼ ଅଛି, ବେଡ଼ରେ ବସିଛି ଆରାମସେ। ତ ଏବେ ଆଉ ଏତେ ବ୍ଲଗ୍ ତ ମିଳିନି, ଏବେ ଏଇଟା ଭାଇ ବ୍ଲଗ୍ ବନେ ତା ଗାଁ ଗଲେ ଆହୁରି ଟିକେ ବେଶୀ ବ୍ଲଗ୍ ମିଳିବ, କଣ୍ଟେଣ୍ଟ ମିଳିବ। ଏବେ ତ ମିଳିନି, ବସିକି ଖାଲି ଭିଡ଼ିଓ ବନୁଛେ। ତ ଭାଇ ସେବେ ଦେଖିବ ଏବେ କମସେ କମ୍ 4ଟା ହେଲା, 4ଟା ଏବେ ଶୋଇଥିଲା ଆରାମସେ ଖାଇକିରି, ଏବେ 4ଟା ଦେଖୁଛେ ଭାରି ବଢ଼ିଲି। ଏବେ ଏଇଟା ମାମୁଁ ଘର ରୋଷେଇ ଘରଟା, ଠିକ୍ ଅଛି, ଏବେ ବାହାରୁଛି ଗାଁ ପାଇଁ, ତ ଏବେ ଗାଁ ଯାଉଛି। ତ ଭାଇ ସେ ଦେଖିପାରୁଛି ଏଇଠି ମସ୍ତ, ଏବେ ସେ ଗାଁ ଯିବା ରାସ୍ତାରେ ଏବେ ଦେଖିଲି ଏଇଠି ଈଶ୍ୱର ଭାଇ, ତାଙ୍କେ ଜଣେ ୟୁଟ୍ୟୁବର, ତାଙ୍କେ କ'ଣ ନା ମୋର ଆଡ଼େ ବ୍ଲଗିଂ କରେ, ତାଙ୍କେ ଏଇଠି ସଙ୍ଗ ବୋଲେ ସଙ୍ଗ ଉପରେ ରିଲ୍ସ ଉପରେ ଭିଡ଼ିଓ ବନେଇଥାଉଛେ। ଏଇଠି ତାଙ୍କେ ଭିଡ଼ିଓ ବନଉଥିଲେ, ରିଲ୍ସ ଏ ତ ଦେଖେଇ ପାରିଲିନି, ଠିକ୍ ଅଛି, ଏଇଠି ନଜାରାଟା ଦେଖାଉଛି। ତ ଭାଇ ସେ ଏବେ ମସ୍ତ ଦେଖି ପଡ଼ୁଛେ ଖାଇକିରି, ଏବେ ମସ୍ତ ଚେୟାରକୁ ବସୁଛେ, ଏଠି ଜେଜେବା ଜେଜେବା ପାଖଉଛନ୍ତି, ଠିକ୍ ଅଛି। ତ ଖାଇଦେଲି ଏବେ ମସ୍ତ, ଏବେ ମୁଁ ଆଇଲି ଛଡ଼ା କିନ୍ତି ଆଇଲି, ଛଡ଼ାକୁ ମୁଁ ଗାଧେଇଲି, ଠିକ୍ ଅଛି। ତ ଆଜିର ବ୍ଲଗ୍ଟା ଏଇଠି ଆଗେ ଏଣ୍ଡ କରୁଛି, ତ କାଲିର ବ୍ଲଗ୍ଟା ବି ଆଇରେ ଏଡ଼୍ କରିଦିଏ, ଠିକ୍ ଅଛି। ସେ ଦେଖିପାରୁଥିଲେ ଏବେ ଜଷ୍ଟ ଏବେ ଉଠିଲେ, 6:30 ହେଇଲା, ଆଜି ବହୁତ ଲେଟ୍ ହେଇଲା। ଆଉ ଆସୁ ଆସୁ ମମିନ ଚାଉମିନ ରାନ୍ଧିଥିଲେ, ଏବେ ଚାଉମିନ ଖାଇ ଟିଉସନ୍ ପାଇଁ ବାହାରୁଛି, ଠିକ୍ ଅଛି। ଦୁଇଲା ନା ଖାଇଦେଲି। ତ ଭାଇ ସେ ଦେଖିପାରୁଥିବେ ମସ୍ତ ଟିଉସନ୍ରେ ପଳେଇ ଆସିଲି, ଆଉ ସେଇଠୁ ଡାଇରେକ୍ଟ ଏଇଠି ବ୍ଲଗ୍ ଷ୍ଟାର୍ଟ କରୁଛି। ଚନ୍ଦ୍ର ଏଇଠି ବସିଛି, ଏଇଠି ପିଏ ଦେବାଶିଷ ଫ୍ରି ଫାୟାର ଖେଳିଛି। ଚନ୍ଦ୍ର କହିଛି ଭିଡ଼ିଓଟା ପକା, ଦେବାଶିଷର ମମି ଭିଡ଼ିଓଟା କିଣି ଦେଖାହବ, ଆଉ ଏଇ ଟିଉସନ୍ରେ ଫ୍ରି ଫାୟାର ଖେଳିଛି। ଦେଖିପାରୁଥିବେ ଏଇଠି ସାଉଥ ଷ୍ଟୁଡ଼ିଓ କୁକୁଡ଼ା ହ୍ୟାଣ୍ଡରେ ଏଠିକି ଆସିଛି, କ'ଣ ନା ଫଟୋ କଲେଜରେ ଜଏନ୍ ହେବା ପାଇଁ ଦରକାର ଯେ, ତ ଏବେ ରିସେଣ୍ଟଲି ଫଟୋ ନାହିଁ, ତ ଏ ଭାଇ ପାଖକୁ ଆସିଛି ଏବେ ଫଟୋ କାଢ଼ିବା ପାଇଁ। ତ ଦେଖିପାରୁଥିବେ ଏବେ କଲେଜ ପାଖକୁ ପଳେଇ ଆସିଲି, ମସ୍ତ ଏଇଠି ବ୍ଲଗିଂ ଚାଲିଛି, ସବୁ ଲୋକ ଟିକେ ଆଶ୍ଚର୍ଯ୍ୟ ଦେଖୁଥିବେ, କିନ୍ତୁ ଫାଷ୍ଟ ଯାଉ ଯାଉ ମନ୍ଦିର କହୁଛି କଲେଜ ସିନ୍ ଡାଇନ୍ଦି, ଏତେ ପୁରୁଣା ପୁରା କଲେଜଟା, ଅଧା ପୁରା ତ ପ୍ରାଇଭେଟ୍ ସବୁ, ଅଧା ଗଭର୍ଣ୍ଣମେଣ୍ଟ କରିଥିବେ। ପୁଣି ଜିଓ କେରେ ଆଇବାକୁ ପଡ଼ିଲା, କ'ଣ ନା ସେଦିନ ଯେଉଁ ମିନି ବ୍ଲଗର୍ ଦେଖିଥିଲେ ମୋବାଇଲ୍ରୁ, ପୁଣି କ'ଣ ବ୍ୟାଟେରୀ ଫ୍ୟାଟେରୀ ଖରାପ ହେଲା, ତ ଆଉ ଥରେ ଜିଓ କେରେ ଆସିବାକୁ ପଡ଼ିଲା। ତ ସେ କ'ଣ ନା ଜିଓ କେରେ କଲ୍ରେ ଦେଖିପାରୁଛେ ଭିଡ଼ିଓରେ, ଜିଓ କେରେ ବନ୍ଦ ଅଛି, ଫୋନ୍ କଲା ପରେ ତାଙ୍କେ ଟିକେ ସମୟ ପରେ ଆସିକି କହୁଛନ୍ତି। ତ ମସ୍ତ ଦୋକାନ ନାହିଁ ଭାଇ, ତାଙ୍କେ ଦୋକାନ ଏଇଠି କରୁଛନ୍ତି ସାନ୍ବି, ଦୋକାନ ମସ୍ତ ପଳାଇଲେ। ଏବେ ଦେଖିପାରୁଛେ ଏବେ ଜିଓ କେୟାର ଭିତରେ ଏଣ୍ଟ୍ରି କରୁଛି, କ'ଣ ନା ଏଇଠି ସେ ମୋବାଇଲ୍ରେ ଏବେ ବ୍ୟାଟେରୀଟା ନାହିଁ, ତ ସେଥିପାଇଁ ଏବେ ଭିତରେ ସେ ଭାଇ ପଇସା ସାଙ୍ଗରେ ମୋବାଇଲ୍ଟା ଦେଇଦେଲି। ତ ଭାଇ ସେ ଏବେ ସେ ଜିଓ କେୟାର ବାଲାଟା ଯେଉଁ ସର୍ଟ ଭିଡ଼ିଓ ତାଙ୍କେ ଦେଖେଇଲେ ନା, ତ ତାଙ୍କେ ଏବେ ସବସ୍କ୍ରାଇବ୍ କରିଦେଲେ, ଆଉ ଜଣେ ବି କହୁଛି ଚ୍ୟାନେଲ୍ଟା କରେ ପୁଣି ସବସ୍କ୍ରାଇବ୍ କରି, ଖୁସି ଲାଗୁଛି, ଏଇ ଜାଗା ସପୋର୍ଟ କରନ୍ତୁ, ତାଙ୍କେ ସବସ୍କ୍ରାଇବ୍ କରୁଛି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତ ଶୀଘ୍ର ଆପଣ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଅଧିକାଂଶ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରି ଯେଉଁ ବେଲ୍ଟା ନାହିଁ ତାକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ।